ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଘର କାନ୍ଥରୁ ଝରୁଛି ବର୍ଷା ପାଣି, ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ। ମରାମତି ନାମରେ ଚଳୁ ହେଉଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ସୁଧୁରି ପାରୁନି ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି। ଏବେ ବିପଦ ସଂକୁଳ ଅବସ୍ଥାରେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ନବରଙ୍ଗପୁର ହୁକୁଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜବାଧଡ଼ି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ କାନ୍ଥଗୁଡ଼ିକ ଫାଟି ଆଁ କରିଛି। ବାହାରେ ବର୍ଷା ହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ଛରି ଭିତରଟା ପୁରା ବନ୍ୟା ହୋଇଯାଉଛି। ସେପଟେ ରୋଷେଇ ଗୃହ କେତେବେଳେ ଯେ ଭୁଶୁଡ଼ିବ ତାହା ବି କହିହେବନି। ମାତ୍ର ଭିତ୍ତିଭୂମି ନଥିବାରୁ ଏଠାରେ ବାଧ୍ୟ ହୋଇ ଚାଲିଛି ପାଠପଢ଼ା। ସେଣ୍ଟରରେ ତ କାଲି ରାଜନୀତି ଚାଲିଛି, ସେଟା ତ ମୁଁ ରିପେୟାର କରିବା ପାଇଁ ମୁଁ ବାଲି ଆଣିବା ପାଇଁ କହିଥିଲି, ସେଟା ସେ ସାମଲ ଆଜ୍ଞା ଏକା ନେଲେ ଆଉ ଫଲ୍ସ ମାରିକିନା କାମ କରିଦେଲେ। ଗାଁ ବାଲା କର ନାହିଁ, ସେଟା ବିଲ୍ ହେଇପାରିବ ନାହିଁ, ମୁଁ କରିଦେବି ବୋଲି କାଗେ କରିଦେଲେ। ସେମିତିକା ରାଜନୀତି କାମରେ ସ୍କୁଲ ବି ସେମିତି, ସେଣ୍ଟର ବି ସେମିତି ପଡ଼ିଛି। ଆମ ଗାଁର ଲୋକ ବି କହିଲେ ବି ମାନିବେ ନାହିଁ କି ସରକାର ବି ଶୁଣୁନାହାନ୍ତି ସେ କଥାକୁ। ବିଡ଼ିଓ ପାଖରେ ମୁଁ ବାରମ୍ବାର ଦରଖାସ୍ତ ଦେଇଛି ସ୍କୁଲ ପାଇଁ ଆଉ ସେଣ୍ଟର ପାଇଁ, ବିଡ଼ିଓ ଶୁଣୁନାହାନ୍ତି ନା ସରପଞ୍ଚ ଶୁଣୁନାହାନ୍ତି। କତ ବାଙ୍ଗି ଗଲା କୁନି ନାହିଁ ଦେଖବାଇଛି, କତାର ଆସି ଆସି ଫଟୋ ଗୋଟେ ଉଠେଇ ନେଇ ପାଇଛି, କୁନି ବନାଇ ଦେବା ତା ନାହିଁ କି କାହିଁ ନାହିଁ। ଇ ପିଲା ଟୋକେ ପୁଣି ଏ ବାଟେ ଫାନିକି ବଢ଼ାଇତେ ରବି, ଆର୍ ଏଦି ଏ ବାଟେ ବସା ରେ, ଏ ବାଟେ ବସା ବୋଲତେ ରବି। ଏ ପିଲା ଟୋକିକେ ଫାନି ବସି ଦେଲେ କାକେ ଜର ଏସି, ମୁଣ୍ଡ ଏସି, କାଇ କାଇ ଏସି, ଝାଡ଼ା ବାତି ସବୁ ଏସି, କାକର ନେଇ ରହି କରି। ଅଙ୍ଗନବାଡ଼ି କେନ୍ଦ୍ର ନାଁରେ ପାଚେରି ଅଛି ନା ଶୌଚାଳୟ। ଅଙ୍ଗନବାଡ଼ି କେନ୍ଦ୍ରରେ ସୃଷ୍ଟି ହୋଇଥିବା ଫାଟ ଲାଗି ଗ୍ରାମବାସୀ ପିଲାଙ୍କୁ କେନ୍ଦ୍ରକୁ ଛାଡ଼ିବାକୁ ନେଇ ଭୟଭୀତ ଅଛନ୍ତି। ଏହି ଅଙ୍ଗନବାଡ଼ି ଗୃହ ନିର୍ମାଣ ପରଠାରୁ ପ୍ରତି ବର୍ଷ ମରାମତି କରାଯାଉଛି। ମରାମତି ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି ସତ, କିନ୍ତୁ ମରାମତି କେବଳ ଠିକାଦାରଙ୍କ ରୋଜଗାରର ପନ୍ଥା ହୋଇପଡ଼ିଛି। ସେପଟେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ରାସ୍ତା ନଥିବାରୁ ପ୍ରତିଦିନ ଯିବା ଆସିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ବେଶୀ ତ ଅସୁବିଧା ହେଇଛି, ବାଙ୍ଗାରୁଜା ଯାଇଛି, ରୋଷେଇ କରି ଭାଙ୍ଗି ଯାଇଛି, ରାନ୍ଧନି ବାଟ ପାଖରେ ବସିକିନା ରୋଷେଇ କରୁଛି, ସେ ଲେଟ୍ରିନ୍ ବି ଭାଙ୍ଗି ଯାଇଛି। ବର୍ଷା ଟାଇମ୍ରେ ତମେ ଚେକଅପ୍ ପାଇଁ ଆସୁନାହିଁ, ପାଣି ଗଳୁଛି ବାଖରାରେ, ରୁମ୍ରେ ବସି ହେଉନି, ପିଲାମାନଙ୍କୁ ବି ବସି ହେଉନି, ପାଣି ଏତକି ଏତକି ହେଉଛି, ଗରିଛୁ। ସେଣ୍ଟର୍ରେ କାନ୍ଥ ବାଡ଼ ସବୁ ଭଙ୍ଗା ଯାଇଛି, ଭଙ୍ଗା ହେଇଛି, ଆହୁରି ବର୍ଷା ଆଇଲେ ନେଇକି ବେଶୀ ଜରୁଛି, ଅସୁବିଧା ହେଉଛି ବେଶୀ। ଆହୁରି ଛୁଆମାନଙ୍କୁ ପଠାଉଛୁ ସେଣ୍ଟର୍ରେ, ହେଲେ ସେଣ୍ଟର୍ ବାହାରେ ବସିକିନା ଖାଉଛନ୍ତି, ଆହୁରି ସେ ରୋଷେଇ ରୁମ୍ରେ ବି ବେଶୀ କାନ୍ଥ ବାଡ଼ ଭାଙ୍ଗି ଯାଇଛି। ଆମର ସେ ରନ୍ଧନିନ୍ ଦିଦି ସିପାଖରେ ଡରେ ଡରେ ରାନ୍ଧୁଛନ୍ତି। ଆହୁରି ସମସ୍ୟା ଘେରରେ ଜବାଧଡ଼ି ଅଙ୍ଗନବାଡ଼ି କେନ୍ଦ୍ର। ଏଠି ବିକାଶ ନାଁରେ ଅର୍ଥ ଖର୍ଚ୍ଚ ହେଉଛି, ମାତ୍ର ବିକାଶ ହେବା ବଦଳରେ ଅର୍ଥ ହେଉଛି ଆତ୍ମସାତ। ଏପଟେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଆଗାମୀ ଭବିଷ୍ୟତ ଗଢ଼ା। ଛରିଗାଁରୁ ଜୟଶ୍ରୀ ଦାସ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।